ଶୁଭଙ୍କର ନୁହେଁ ଓଡ଼ିଶାରେ ବର୍ତ୍ତମାନ ତାମିଲ ଶାସନ ଚାଲିଛି ଆଜ୍ଞା ମୁଖ୍ୟମନ୍ତ୍ରୀ ଯେଉଁ କାଚ ଘର ଭିତରେ ଅଛନ୍ତି ଆମେ ଜାଣିନୁ ସିଏ ବଞ୍ଚିଛନ୍ତି କି ମରିଛନ୍ତି କିନ୍ତୁ ତାଙ୍କ ଜାଗାରେ ଆଜି ଜଣେ ତାମିଲ ସଚିବ ଜିଲ୍ଲାକୁ ଜିଲ୍ଲା ବୁଲି ସରକାରଙ୍କର ସଫଳ ଗାଥା ଗାଉଛି ମହିଳାମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛି ସଭାକୁ ଆଗମନ କରିବା ପାଇଁ ଏ ବ୍ୟବସ୍ଥାକୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ବିରୋଧ କରୁଛି।